डाकिला किए छाती रे छन कामारी देला दसिए धक धक मन मो सक सक हे मौसा देखिले मारी थाती पहराडी हे मौसा गो राती अधे डाकी लागिए घर मौसा मो 12 बरस सात मंगलारू छाड़ी गले विदेश विभागर मौसा मो 12 बरस सात मंगलारू छाड़ी गले विदेश एड़े भाड़ुआ चोर घर भंगा कुकुर एड़े भाड़ुआ चोर घर भंगा कुकुर ए मौसा पतर खंडिए न देला सिए मौसा गो राती अधे डाकी लागिए सज फुटा मली मुह पदुआ पतर बसे नहीं मो झुंडिया कला कहर सज फुटा मली मुह पदुआ पतर बसे नहीं मो झुंडिया कला कहर एड़े भाड़ुआ भाड़ुआ चोर घर भंगा कुकुर एड़े भाड़ुआ चोर घर भंगा कुकुर एक नंबर छिया मुझे जाने नसिए मौसा गो राती अधे डाकी लागिए मौसा मो मधुआ ससुर सात खंड गाँव चाकरी तांकर घरे अच्छी मौसा मो मधुआ ससुर सात खंड गाँव चाकरी तांकर घरे सासु जंजाली नीति दियई गाड़ी घरे सासु जंजाली नीति दियई गाड़ी ननद गंजना मौसा गो राती अधे डाकी लागिए पके आसी झाड़ू पहरा कहीं शांते मते पड़े डकरा घरे पके आसी झाड़ू पहरा ए जन समाज रे लाजे शरमे मरे ए जन समाज रे लाजे शरमे मरे हाथे ओढ़ना दे मो दांडरे जाए मौसा गो राती अधे डाकी लागिए हेलो हाँ लगेली
ଆଲୋ ଏତେ ରାତିରେ କିଏ ଡାକୁଥିଲା ମ ଆଲୋ ଚାଲୁ ଚାଲୁ ଦେଖିବା କିଏ ଡାକୁଥିଲା ଚାଲୁ ଏଠି କୋଉ ବାଡି ଛିଆ ଡାକୁଥିଲା ଦେଖିବା 12ଟା ଗୋଟେ ରାତିରେ କୋଉ ବାଡି ଖେଳ ଡାକୁଥିଲା କି ଆଲୋ ବଡ ଶାନ୍ତେ ଲୋ ଶାନ୍ତେ ଏଠି ଜୁଆରେ ଅଛି ହାଇ ସୁଲକ୍ଷଣୀ ହେଇଥିଲା ଝିଅ ଶାନ୍ତେ ଏତେ ରାତିରେ କଣ ପାଇଁ ଡାକୁଥିଲା ହ୍ୟାଲୋ ଝିଅ ତମର ସେ ବିଦେଶରୁ ଫେରିଛି ସେଇ ଯୋଗୁଁ ଡାକୁଥିଲି ଆଉ ଆମର ସିଏ ଆସିଛନ୍ତି ହଁ ହଁ ତମେ କେମିତି ଜାଣିଲ ବସ ସେ ତ କହୁଥିଲା ଆଉ ମଲି ଗେଲି ଏଡେ ବଡ ପାଟି କରିକି ଡାକୁଥିଲା ଆଉ କହୁଥିଲା ହଁ ହଁ ଚାଲି ଉଠିଲ ଦେଖିବା ଯଦି ଆଇଥିବ ବାଡି ଖାଇବୁ ଆଜି ଫଟେଇ ଦବା ଆଉ ଚାଲ ଚାଲ ଆରେ ପଙ୍କଜ ପଙ୍କଜ କଣ ଏମିତି ଖାଲି ଧୁମ ଧାମ ଭୁସୁ ବାସ ହଁ ବହୁତ ଦିନ ହେଲା ତ ନଥିଲି ହଁ ହଁ ଘର ଆରକ ଟିକେ ଅଣଦୁ ଫଣଦୁ ଲାଗିକି ଥିଲା ନା ମାଛ ଫାଛ କରିଥିଲା କି ମାଇ କୁତି ବସିକି ଖାଇଦେଲା ନାଇଁ ସାନ୍ତେ ସବୁ ନୁହଁ ଯେ ଝଡାଝଡି ଟିକେ ହଉଥିଲା ଆଉ ଆଉ ତମର ସେ ଆସିଲେ ସାନ୍ତେ ହଁ ଆପଣଙ୍କ ଆଖିଟା କଣ ଫୁଟି ଯାଇଛି ଆରେ ମୋ ଆଖି କାଇଁ ଫୁଟିବ ସାନ୍ତେ ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି କାଇଁ ମୁଁ ତ ଦେଖିପାରୁନି ମତେ ଟିକେ ଦେଖେଇଲୁ କିଏ ତମ ବୋଉ ପିଲା ଦେଖିବେ ଦେଖିବେ ହଁ ହଁ ସାନ୍ତେ ହଁ ଆଲୋ ମଲ୍ଲିଗାଲି ତମର ବଡ ସାନ୍ତେ ଦେଖିବେ ଆରେ ବଦମାସ ମୁଁ ଏଇଆ କହିନି ଆପଣ ତ କହିଲେ ଦେଖିବା କଥା ଆଉ ହଉ ଆଇଲେ ଆରେ ପଙ୍କଜ କୋଉ ଫଟୋ ଆଣିକି ଦେଖାଉଛୁ କିରେ ସାଲି ମାଇକିନା କୋଉ ପଟ ଦେଖାଉଛୁ କିଲେ ଆରେ ମରିଯିବ ସେ ଦୁର୍ବଳରୁ ପେଲି ହଉଛି ପଙ୍କଜ ମୁଁ ଯାହା କହିଥିଲି ତୋର ମନ ଅଛି ନା ମଦ ଅନୁସାରେ ଭୁଲି ଗଲୁ ଆପଣ ଠିକ ଦେଖି ପାଇଲେନି ମୁଁ ଦେଖେଇଟା ଦେଖେଇଛି ଆରେ ମୁଁ ଦେଖିଲି ଦେଖିଲେ ତ ହଁ ହଁ ଠିକ ବାଗ ଯନ୍ତ୍ର ଅଛନ୍ତି ମୋର ସେଥିରୁ କଣ ମିଳୁଛି ତୋ ସ୍ତ୍ରୀ ବାଗ ଥାଉ ନଥାଉ ମତରେ କଣ ଅଛି ହଉ ହଉ ଠିକ ଅଛି କଣ କହୁଥିଲେ କହୁନାହାନ୍ତି ମୁଁ ତତେ କହିଥିଲି ଯାହା କହିଥିଲି ମନ ଅଛି ନା ଭୁଲିକି ପଳେଇଲୁ ପ୍ରଶାନ୍ତ ଆଡୁ ସବୁ ଭୁଲିଗଲୁ ନାଇଁ ସାନ୍ତେ ଆଉ ଥରେ ଟିକେ କହିଦଉନାହାନ୍ତି ଆରେ ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ଆମର ବିଜେ କରିବେ ହଁ ମୁଁ କହୁଛି ଆଉ ହ୍ୟାଲୋ ମଲ୍ଲିଗାଲି ଓ ମଲ୍ଲିଗାଲି ହ୍ୟାଲୋ ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜୟ କରିବେ ଆରେ ବାଡି ଖିଆ କଣ କହିଲୁ 6 ମାସ ହେଲା ଯାଇଥିଲୁ ଯେ ଗୋଟେ ଟଙ୍କା ଦେଇନୁ ରାସ୍ତା ସଫା କରିବୁ ହ୍ୟାଲୋ ଦେଇନଥିଲି ତାକୁ ସବୁ କେସ ଦେଲା ଏଇ କୁମାର ହେଇଯାଇଛି ହେ କୁମାର ଭାଇ ଆମ ଜାତି ଭାଇ ଲୋକ ହେଇକି ଏମିତି ଗୁଡେ ପାଲା କରୁଛ ହଉ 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 ରାସ୍ତା ସଦରେ ପରିଷ୍କାର କରିଦିଅ ଆମେ କରିବୁନି ଆମେ ଯାହା ପଚାରିବୁ କହିପାଇଲେ ତାହେଲେ ଯାଇକି ରାସ୍ତା ସଫା କରିବୁ ହ୍ୟାଲୋ ସାଲି ମାଇକିନା ମତେ ପୁଣି ପ୍ରଶ୍ନ ପଚାରିବ ହଉ ପଚାର ପଚାର ଶୁଣ ହେ ପରମେଶ୍ୱର ଶୁଣ ହେ ପରମେଶ୍ୱର ତୁମେ ଦେବେ ଅଟ ହାଡ଼ି ତୁମର ମନେ ସନ୍ଦେହ ହେଉଛି ମୋର ସାଧାରଣ ପ୍ରଶ୍ନଟା ମୁଁ କହିପାରିବିନି ମାହାଲ ଜାତି ପିଲା ମୁଁ ହଉ ତାହେଲେ ଶୁଣ ହ୍ୟାଲୋ ବ୍ରହ୍ମ କମଳିରୁ ଜାତ लो ବ୍ରହ୍ମ କମଳିରୁ ଜାତ ଅବନା ଅବନି ସିହାରି ତାତ କହୁଛି ସତ ବସି ଶୁଣିବା ସଭା ପଣ୍ଡିତ କହୁଛି ସତ ତମେ ତ ପଚାରିଲ ମୁଁ ତ କହିଲି ମୁଁ ତାହେଲେ ପଚାରୁଛି ତମେ କହିବ ପଚାରୁନ କହିପାରିବଟି କହିପାରିବୁ ନହେଲେ ପଛ ନାଲି ପକେଇଦେବି ଦେଖିବା ଆଲୋ କିଏ ଦେଇଛି ଚୁମ୍ବନ ଲୋ କିଏ ଦେଇଛି ଚୁମ୍ବନ ଦିଶୁଆଛି ଅଙ୍ଗ ଯୌବନ ନାରୀ ରତନ କାଲେ ରହିଛି କାହାର ଚିହ୍ନ ନାରୀ ରତନ
ଦେଖିବା ଆଉ ଆରେ କଥା କୁହ ବଡ଼ ବଡ଼ ରେ କଥା କୁହ ବଡ଼ ବଡ଼ ପିଠିରେ ଦେବି ତ ଝାଡୁ ବାହାର ରସନାଗର ହାତୀ ହେବ ତୋର ଦୁଇ ଫାଳ ରସନାଗର ମାଳିଛି କୁକୁର ପେଟି ଆଉ ବାଡ଼ି ପାହାରେ ଦେବି ମୁକୁଟି ଲୋନଳି ପେଟି ଲୋକେ ଚାହୁଁଥିବେ ମିଟି ମିଟି ଲୋନଳି ପେଟି ମନେ କରୁ କେତେ ଗରବ କରୁ ଛୁଟାଣ ମୁହଁ ପଡୁରେ ତାର ପଠାଣ କରୁ ଛୁଟାଣ ତମର ତ ବହୁତ ସାହସ ହେଇଗଲାଣି ଏଡ ବଡ ମାସ ଭିତରେ ମତେ ବାଡଉଛ ହଉ ଲଙ୍ଗୁଟା ଛଡଉଛି ଆଉ ଆଲୋ ରାଣ୍ଡି ଝିଅ ବାପ ଭଣ୍ଡିଲୋ ରାଣ୍ଡି ଝିଅ ବାପ ଭଣ୍ଡି ଆଉ ଟଙ୍କା ନେଇ ମତେ କରିଲା ନାଣ୍ଡି ତୋ ବାପ ପେଟୁ ମୋର ଘରରେ ଅଇଁଠା ଚାଟୁ ତୋ ବାପ ପେଟୁ ଛାଡ଼ିଦବା ନା ଗମ ଆଜି ତ ଫଟେଇ ଦବା ଆଉ ଆରେ ବାପ ତ ବିକେ ପତର ରେ ବାପ ତ ବିକେ ପତର ବେଶା ବୁଦ୍ଧି କର ମା ତୋର ଆରେ କୁକୁର ପଛେ ପଛେ ବୁଲୁ ଥାଉ ମୋର ଆରେ କୁକୁର ଲାଗିଥିବ ନା ରାସ୍ତା ପରିଷ୍କାର କରିବ? ନାଇଁ ଇଏ ତ ଦି ଜଣ ଦୁଆନ ମାଇକିନାକୁ ମୋ ବାଡେଇ ଆରେ ତୁ ତ ଏମିତି ସହଜ ଦୁର୍ବଳରୁ ପେଲି ହେଉଛୁ। କାଇଁ ଗୋଡ ହାତ ଧରିକି ମୁଣ୍ଡିଆ ମାରିଦବାକୁ ପଡିବ। ହଁ ହଉ ହ୍ୟାଲୋ ମଲ୍ଲିକେଲି ଯାହା ହେଲା ଆଉ ଆଡିଆ ବାଡି କରନି ରାସ୍ତା ପରିଷ୍କାର କରିଦିଅ। ରାସ୍ତା ସଫା କରିବୁ ନହେଲେ ନାଇଁ କରିବୁନି। ସାଦେ ବୁଲେଇବାକୁ ନେଲେ କହୁନ୍ତି କରିବେ ବୋଲି। ତାହେଲେ ବୁଲେଇବାକୁ ନେଇଯା। ହଉ ତାହେଲେ ଟିକେ ନେଇଯା ମଲ୍ଲିକେଲି ଆଉ। ହ୍ୟାଲୋ କଲିକତା ତତେ ବୁଲେଇ ନେବି ବୁଲି ଦେଖିବୁ ହାଉଡା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। କଲିକତା ରସଗୋଲାକୁ ଖାଇ ହୋଇବୁ ଭାଇ। ହଉ ରାସ୍ତା ପରିଷ୍କାର କରିଦିଅ। ତମେ ମଲ୍ଲିର ତମର ଯାଅ ବଡ ସାନ୍ତ ହରଠୁ ପାଉଣାଟା ଧରିକି ପଳେଇ ଆସିବ। ହଁ ହଉ ତୁ ତାହେଲେ ପରିଷ୍କାର କରୁଥା ଆମେ ଯାଉଛୁ। ହଉ ଚାଲୁ ଚାଲୁ। ଦେଖ ହାଡି ଆଣି ଦାଣ୍ଡ ଝାଡୁ
ଯାଇକି ଡେଙ୍ଗୁରାଟା ଦେଇଦେ। ଡେଙ୍ଗୁରା ସାନ୍ତେ ଦେବି ହଁ ହଁ କଣ ବୁଲିଗଲୁ କି? ମନ ପଡୁନି ଆପଣ ଟିକେ କହିଦଉନାହାନ୍ତି। ଆରେ ଚାକିରି ପିତା ଲାଗିଲା ନା କଣ? ନାଇଁ ସାନ୍ତେ ମନ ପଡୁନି ଆପଣ ଟିକେ କହିଦଉନାହାନ୍ତି। ମାହାର ଜାତିକି ମୁଁ ପୁଣି ତମକୁ କହିବି ଡେଙ୍ଗୁରା ଦବା? ହଁ ହଁ ମନ ପଇଲା ସାନ୍ତେ। କହ କହ। ମୁଁ ମଲ୍ଲି ଗଲିକି ଛାଡି ଦଉଛି ତାପରେ ଡେଙ୍ଗୁରା ଦେବି ଆଉ। ହଉ ହଁ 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 ହଉ ହଉ ଚଳେଇ ଦବା ଆଉ। ହଁ ତମେ ଚାଲ ମୁଁ ଯାଉଛି ଡେଙ୍ଗୁରା ଦେଇକି ଆଉ। ତମେ ଆସିବ? ହଁ ହଁ ଯାଉଛି। ହଁ ଲୋ ଶୁଣ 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 ବର୍ତ୍ତମାନ କଣ୍ଟ୍ରାସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। ବର୍ତ୍ତମାନ କାଠ ବାଉଁଶ ମାଛ ମାଉଁସ ସମସ୍ତେ ଖାଇବେ। ହୋ ପଙ୍କଜ ଜୋର ନିଶା ହେଇଗଲା କି? ସାତେ ହଁ ଟିକେ ବୋଧେ ମିଷ୍ଟେକ ଧଇଲା। ଟିକିଏ କେମିତି କେଡ ବଡ ମିଷ୍ଟେକ କରି କହୁଛୁ? ଠିକ କରି କହ। ଠିକ କରିଦଉଛୁ। ହଁ ହଁ କାଠ ବାଉଁଶ ମାଛ ମାଉଁସ କେହି ଖାଇବେ ନାହିଁ। ହୋ ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି। ନିରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି ଗୁଡ ନାଇଟ୍ ସାନ୍ତେ।